ଏବେ ତୁମର ମୁଣ୍ଡ କେମିତି ଅଛି? ଠିକ୍ ଅଛି, ତୁମେ କାଲି ଫାଷ୍ଟ ଏଡ୍ କଲା ପରେ ଏବେ ଟିକେ ବେଟର ଅଛି। ତା ମାନେ ତୁମର ସବୁ ମନେ ଥିଲା ବଣ୍ଟି ବାବୁ, ଆଉ ତୁମ ଆଗରେ ନାଟକ କରୁଥିଲ, ତୁମେ ଦୁଇ ଜଣ ମିଶି ମଦ ପିଇଛ, ଆଉ କ'ଣ କ'ଣ ସବୁ କରିଛ? ଏସବୁ ତମେ କ'ଣ କହୁଛ ସୌମ୍ୟା? ବଣ୍ଟି ବାବୁ, ଏସବୁ କ'ଣ ସତ? ବଣ୍ଟି ବାବୁ ତମେ ମୋ ସହିତ କାହିଁ କଲ, କାହିଁକି କଲ? ଛାଡ଼ ମୋ ବଣ୍ଟିକୁ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।